ଦୌଡ଼ି ଉଠିକି ଆଗ ପୁରା କବାଟ ଦେଇ ଦେଇକି ନିତାଇକି ଫୋନ କରିକି କୁଆଡ଼େ କୁଆଡ଼େ ଖୁଦୁରୁକୁଣୀ ଦେଖିବାକୁ ଚାଲ ଖୁଦୁରୁକୁଣୀ ଓଷା ଲାଷ୍ଟ ପାଳି ନା ପୂଜା ହଉଛି ଯିବା ଦେଖି ଆସିବା। ଚାଲ କେମିତି ସଜାସଜି ହେଇଛି କଣ ହେଇଛି ଦେଖିବା ଆଉ। କୋଉଠି କରୁଛୁ କେତେ ବାଟ ହବ? ଚାଲ ଚାଲ ତୁ କ'ଣ ସବୁବେଳେ ଗେମ୍ ସବୁବେଳେ ଆସୁନ ବାବା ଆ ଦେଖି ଆସିବା ବ୍ଲଗ ଚାଲିଛି ବ୍ଲଗରେ ମୁଁ ପଳେଇ ଆସିଲି। କୋଉଠି ଗାଧେଇନି ହେଲାଣି ମତେ ଦେଖିକି ଆସିବା। ଇଏ ପୁରା ଇଏ ମୋବାଇଲ ପାଗଳା କଣ ଯାଇ ଗଲାଣି? କଣ ଭୋଗ ସବୁ ଆଇଲେ ଭିଡ଼ିଓ ଟିକେ ହଉଛି ତମେ ବି ସବୁ ଠିଆଁଛ ନା ସବୁ ପାଇଲେ ଭୋଗ କ'ଣ ପୂଜା ସରିଲାଣି? ବର୍ଷା ଜବର ଆଇଲାଣି ବେଳାବେଳି କରିଦିଅ। ମାଇକି ବଜେଇଲନି ମାଇକି ଆଇଛି ବା ଲାଇନି ଆଇଛି। ତୁ କରୁଛୁ ଓଷା ଓଷା କୋଉ ଠାକୁର ପୂଜା ହଉଛନ୍ତି? ଉପାସ ଅଛୁ? ଠାକୁରଙ୍କ ପାଖରୁ ଆଣି ତୁ ଦେଇଛୁ ପଇସା ଦେଇଛୁ ପଇସା ତୁ କ'ଣ ଦେଲୁନୁ କିଛି ପଇସା ଦେଲୁନୁ? ପଇସା ବା ତୁ ଟ୍ରଚ କ'ଣ ଆଇଲୁ ରାତି ହେଇଗଲାଣି? ଟୋଟାଲ ଓଷା ତୋର ଓଷା କୋଉ ଠାକୁର ପୂଜା ହଉଛନ୍ତି? ନୂଆ ଡ୍ରେସ୍ ଫେସ୍ ପିନ୍ଧିନୁ? କେତେବେଳେ ପିନ୍ଧିବୁ? ଲଗା ଗୀତ ଲଗା ପୂଜା ବା ଚାଲିଲା ପୂଜା ଚାଲିଲା ତମର କୁଣ୍ଡ ଅଛି ଟି ତାର ହ୍ୟାଲୋ ଆସୁନୁ ଟିକେ
କ'ଣ ଶୋଇଲେ ଛାଦ ନବଙ୍ଗ ଆଉ ମାମାଲି ଯାଆନ୍ତି ତୁ ଆଇଲୁ ଶୀଘ୍ର ଶୀଘ୍ର ଫୁଲ ଆଉ ନାହିଁ ମୁଁ ପୁରା ପରାଳି ଉଠେଇକି ଦୌଡ଼ିଛି ଉଠିକି ଆଗ ପୁରା କବାଟ ଦେଇକି ନିତାଇକି ଫୋନ କରିକି